ନୈରାଶ୍ୟଦଗ୍ଧହୃଦୟେ ପ୍ରଥମା ତ୍ୱମାଶା ତତ୍ତ୍ୱଂ ବଦନ୍ତି ପତିତା ବନିକେତି ଲୋକାଃ ତ୍ୱଂ ଭାସି ମୂଢ଼ନୟନେ ହରିଭକ୍ତିହୀନେ ନୀଳାଦ୍ରିନାଥ କରୁଣା ମଭିବର୍ଷୟନ୍ତି। ନମସ୍କାର, ମୁଁ ଭଗବତୀ ପ୍ରସାଦ ନନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ମଙ୍ଗଳ ବିଧାନ କରୁଅଛି। ଆମେ ଏହି ଭିଡ଼ିଓରେ ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋଚନା କରିବା। କ୍ଷୌର କର୍ମ, ଚୁଟି କାଟିବା ବା କ୍ଷୌର ହେବା, ଏହା କେଉଁ ଦିବସରେ କ୍ଷୌର ହେବା, କେଉଁ ବାରରେ କ୍ଷୌର ହେବା, କେଉଁ ଯୋଗରେ କ୍ଷୌର ହେବା, କେଉଁ କରଣରେ କ୍ଷୌର ହେବା, ଏହା ହିଁ ଏହି ଭିଡ଼ିଓର ଆଲୋଚ୍ୟ ବିଷୟ ଅଟେ। ଯେଉଁମାନେ ମୋ ଭିଡ଼ିଓକୁ ପୂର୍ବରୁ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ମୁଁ ସବୁ ଭିଡ଼ିଓର ଲିଙ୍କ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା କିଛି ନିର୍ଦ୍ଦିଷ୍ଟ ତିଥି ଶାସ୍ତ୍ରରେ ଅଛି, ଯେଉଁ ତିଥିରେ ଆମେ କ୍ଷୌର କାର୍ଯ୍ୟ କରିବା ନାହିଁ। ସେହି ତିଥି ଗୁଡ଼ିକ ହେଲେ ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି। ଏହି 5ଟି ତିଥିରେ ଆମେ କ୍ଷୌର କାର୍ଯ୍ୟ କରିବା ନାହିଁ। ଏହି 5ଟି ତିଥି ଯେଉଁ ବାରରେ ପଡ଼ିଲେ ମଧ୍ୟ ସେହି ବାରରେ କ୍ଷୌର କାର୍ଯ୍ୟ ନିଷେଧ ଅଟେ। ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି, ଏହି 5ଟି ତିଥିକି ଆପଣ ପ୍ରଥମେ ମନେ ରଖନ୍ତୁ। ତାପରେ ହେଲା ଆମର ବିଷ୍ଟିକରଣ। ଯେଉଁ ବାରରେ ବିଷ୍ଟିକରଣ ପଡ଼ିବ, ସେଇ ବାରରେ ଆମେ କ୍ଷୌର କାର୍ଯ୍ୟ କରିବା ନାହିଁ। ପୁନଶ୍ଚ ବ୍ୟତିପାତ ଯୋଗ, ବ୍ୟତିପାତ ଯୋଗ ମଧ୍ୟ ଯେଉଁ ବାରରେ ପଡ଼ିବ, ସେଇ ବାରରେ ଆମେ କ୍ଷୌର କାର୍ଯ୍ୟ କରିବା ନାହିଁ। ଆଉ 3ଟି ନିର୍ଦ୍ଦିଷ୍ଟ ବାର ଅଛି, ସେହି ବାରରେ ଆମେ କଦାପି କ୍ଷୌର କାର୍ଯ୍ୟ କରିବା ନାହିଁ। ସେହି ବାର ହେଲେ ଶନିବାର, ମଙ୍ଗଳବାର ଏବଂ ରବିବାର। ଶନିବାର ଯଦି ଆମେ କ୍ଷୌର କାର୍ଯ୍ୟ କରିବା, ତେବେ 7 ମାସ ଆୟୁ କ୍ଷୀଣ ହୋଇଯାଇଥାଏ। ପୁନଶ୍ଚ ରବିବାର ଯଦି ଆମେ କ୍ଷୌର କାର୍ଯ୍ୟ କରିବା, ତାହେଲେ 1 ମାସ ଆୟୁର ହାନି ଘଟିଥାଏ। ପୁନଶ୍ଚ ଯଦି ଆମେ ମଙ୍ଗଳବାରରେ କ୍ଷୌର କାର୍ଯ୍ୟ କରିବା, ମଙ୍ଗଳବାରରେ 8 ମାସ ଆୟୁର ହାନି ଘଟିଥାଏ। ତେଣୁ ଏହି 3ଟି ବାରରେ ସଦାସର୍ବଦା କ୍ଷୌର କାର୍ଯ୍ୟ ବର୍ଜନ ଅଟେ। ଆଉ 4ଟି ବାର ଅଛି, ସେଇ ବାରରେ ଆପଣ କ୍ଷୌର କାର୍ଯ୍ୟ ସମ୍ପାଦନ କଲେ ଆପଣଙ୍କର ଆୟୁର ବୃଦ୍ଧି ଘଟିବ। ସେହି ବାର 4ଟି ହେଲେ ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର। ସୋମବାର ଆପଣ ଯଦି କ୍ଷୌର କାର୍ଯ୍ୟ ସମ୍ପାଦନ କରିବେ, ତେବେ ଆପଣଙ୍କର 7 ମାସ ଆୟୁର ବୃଦ୍ଧି ଘଟିବ। କିନ୍ତୁ ଯେଉଁମାନେ ପୁତ୍ର କାମନା କରୁଛନ୍ତି, ସେମାନେ ସୋମବାର କ୍ଷୌର କାର୍ଯ୍ୟ କରିବେ ନାହିଁ। ଯଦି ସେମାନେ ସୋମବାର କ୍ଷୌର କାର୍ଯ୍ୟ କରିବେ, ତେବେ ସେମାନଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହେବ ନାହିଁ। ତେଣୁ ସୋମବାର କ୍ଷୌର କାର୍ଯ୍ୟ ସଦାସର୍ବଦା ବର୍ଜନୀୟ ଅଟେ। ଏହା ହେଉଛି ନିଷ୍କର୍ଷ। ପୁନଶ୍ଚ ବୁଧବାର, ବୁଧବାର ଯଦି ଆପଣ କ୍ଷୌର କାର୍ଯ୍ୟ ସମ୍ପାଦନ କରିବେ, ତେବେ ଆପଣଙ୍କର 5 ମାସ ଆୟୁର ବୃଦ୍ଧି ଘଟିବ। ବୁଧବାର ହେଉଛି କ୍ଷୌର କାର୍ଯ୍ୟ ପାଇଁ ପ୍ରଶସ୍ତ। ପୁନଶ୍ଚ ଗୁରୁବାର, ଶାସ୍ତ୍ରରେ ପ୍ରମାଣ ଅଛି, ଗୁରୁବାର ଯଦି ଆପଣ କ୍ଷୌର କାର୍ଯ୍ୟ କରିବେ, ତେବେ ଆପଣଙ୍କର 10 ମାସ ଆୟୁର ବୃଦ୍ଧି ଘଟିବ। କିନ୍ତୁ ଯେଉଁମାନେ ବିଦ୍ୟା କାମନା କରୁଛନ୍ତି, ଯେଉଁମାନେ ଧନ କାମନା କରୁଛନ୍ତି, ସେମାନେ ଗୁରୁବାର ଯଦି କ୍ଷୌର କାର୍ଯ୍ୟ ସମ୍ପାଦନ କରିବେ, ତେବେ ତାଙ୍କର ଧନହାନି ହେବ ଏବଂ ବିଦ୍ୟା ମଧ୍ୟ ହାନି ହେବ। ସେଥିଲାଗି ଗୁରୁବାର ମଧ୍ୟ ଆମର ଶାସ୍ତ୍ରରେ ନିୟମ ଥିଲେ ସୁଦ୍ଧା ଏହା ବର୍ଜନ କରିବା ଉଚିତ। ଗୁରୁବାର ଆମେ କ୍ଷୌର କାର୍ଯ୍ୟ କରିବା ନାହିଁ। ପୁନଶ୍ଚ ଶୁକ୍ରବାର, ଶୁକ୍ରବାର ଯଦି ଆପଣ କ୍ଷୌର କାର୍ଯ୍ୟ କରିବେ, ତେବେ ଆପଣଙ୍କର 11 ମାସ ଆୟୁର ବୃଦ୍ଧି ଘଟିବ। ତେଣୁ ଶୁକ୍ରବାର ମଧ୍ୟ ଆମର କ୍ଷୌର କାର୍ଯ୍ୟ ପାଇଁ ପ୍ରଶସ୍ତ ଅଟେ। ତେବେ ଏହା ଆମେ ନିଷ୍କର୍ଷ ପାଇଲେ, ବୁଧବାର ଏବଂ ଶୁକ୍ରବାର ସଦାସର୍ବଦା କ୍ଷୌର କାର୍ଯ୍ୟ ସମ୍ପାଦନ କରିବେ। ପୁନଶ୍ଚ ଶ୍ରାଦ୍ଧ ଦିବସ, ଯଦି ଆପଣଙ୍କର ଶ୍ରାଦ୍ଧ ଦିବସ ଉପଗତ ହୁଏ, ଯେଉଁଦିନ ଆପଣଙ୍କର ଶ୍ରାଦ୍ଧ ପଡ଼ିବ ସେଦିନ ଆପଣ କ୍ଷୌର କେବେ ମଧ୍ୟ ହେବେ ନାହିଁ। ପୁନଶ୍ଚ କୌଣସି ମାଙ୍ଗଳିକ କାର୍ଯ୍ୟ ପଡ଼ିଲେ ମଧ୍ୟ ସେଦିନ ଆପଣ କେବେ ମଧ୍ୟ କ୍ଷୌର ହେବେ ନାହିଁ। ପୁନଶ୍ଚ ଆମର ଆଗରୁ ତ କହିଥିଲି, ମଙ୍ଗଳବାର, ରବିବାର ଏବଂ ଶନିବାର ଏହି 3ଟି ବାରରେ ଆପଣ କ୍ଷୌର କେବେ ମଧ୍ୟ ହେବେ ନାହିଁ। ପୁନଶ୍ଚ ଯେଉଁମାନେ ବ୍ରତ ରଖୁଛନ୍ତି, ଆପଣ କୌଣସି ବ୍ରତ ଯଦି ପାଳନ କରୁଛନ୍ତି କୌଣସି ଦିନ, ସେହି ଦିନରେ ଆପଣ କେବେ ମଧ୍ୟ କ୍ଷୌର ହେବେ ନାହିଁ। ଏହା ଶାସ୍ତ୍ର ପ୍ରମାଣ ଅଟେ। ବର୍ତ୍ତମାନ ଶାସ୍ତ୍ର ପ୍ରମାଣ କ'ଣ ରହିଛି ଏହା ଆମେ ଦେଖିବା। ଗର୍ଗ ପ୍ରଭୃତି ମୁନିମାନେ ବାରାହୀ ସଂହିତାରେ ଏହି ପ୍ରମାଣ ଉପରେ ଆଲୋକପାତ କରିଛନ୍ତି। କ'ଣ ଏହାର ପ୍ରମାଣ ରହିଛି ଦେଖିବା। ଏହି ପ୍ରମାଣ ଯଥା ଭାନୁର୍ମାସಂ କ୍ଷପୟତି ତଥା ସପ୍ତମାର୍ତ୍ତଣ୍ଡ ଶୂନୁ ଭୌମଶ୍ଚାଷ୍ଟୌ ବିତରତି ଶୁଭାନ୍ ବୋଧନଃ ପଞ୍ଚମାସାନ୍ ସପ୍ତୈର୍ବେନ୍ଦୁର୍ଦଶସୁରଗୁରୁଃ ଶୁକ୍ର ଏକାଦଶେତି ପ୍ରାହୁର୍ଗର୍ଗ ପ୍ରଭୃତି ମୁନୟଃ କ୍ଷୌରକାର୍ୟେଷୁ ନୂନମ୍। ଏହା ବାରାହୀ ସଂହିତାରେ ଲେଖାଯାଇଅଛି। ଅର୍ଥାତ୍ କ୍ଷୌର କର୍ମରେ ଗର୍ଗାଦି ମୁନିମାନଙ୍କର ଏକ ପ୍ରମାଣ ଅଛି। ସେହି ପ୍ରମାଣ ହେଲା ରବିବାର କ୍ଷୌର କର୍ମ କଲେ 1 ମାସ, ଶନିବାର 7 ମାସ ଏବଂ ମଙ୍ଗଳବାର 8 ମାସ ଆୟୁର କ୍ଷୀଣ ହୋଇଯାଇଥାଏ। ଅଭିମାନୀ ଦେବତାମାନେ ସେହି ଦିବସରେ ଆୟୁକୁ କ୍ଷୀଣ କରିଦେଇଥାନ୍ତି। ସେହି ପ୍ରକାର ବୁଧବାର କ୍ଷୌର କର୍ମ କଲେ 5 ମାସ, ସୋମବାର କ୍ଷୌର କର୍ମ କଲେ 7 ମାସ, ଗୁରୁବାର 10 ମାସ ଏବଂ ଶୁକ୍ରବାର 11 ମାସ ଆୟୁର ବୃଦ୍ଧି ହୋଇଥାଏ। କିନ୍ତୁ ଯେଉଁମାନେ ପୁତ୍ର କାମନା କରନ୍ତି, ଯେଉଁମାନେ ପୁତ୍ରେଚ୍ଛୁ ଗୃହସ୍ଥ, ସେମାନେ ସୋମବାର ତଥା ବିଦ୍ୟା ଏବଂ ଲକ୍ଷ୍ମୀ ଯେଉଁମାନେ ଇଚ୍ଛା କରନ୍ତି ସେମାନେ ଗୁରୁବାର କ୍ଷୌର କର୍ମ କରିବା ଉଚିତ ନୁହେଁ। ଏହା ହେଉଛି ଆମର ଶାସ୍ତ୍ର ପ୍ରମାଣ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।